ପିଲାମାନେ ତମେ ସମସ୍ତେ ଆଜି ଖାଇଛଟି? ତାହେଲେ ମଜାର ଉପରେ ଖାଇସାରିଛ ନାଇଁ? ତାହେଲେ କିଛି ଅସୁବିଧା ନାହିଁ। ଆମର ସରକାରଙ୍କର ଯେହେତୁ ଏଫଏଲଏନ୍ କାର୍ଯ୍ୟକ୍ରମ ଚାଲିଛି, ତେଣୁ ଏଫଏଲଏନ୍ ମାଧ୍ୟମରେ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ। ତେଣୁ ଆମର କେରଳ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କହିଲେ ଯେ ଆଜି ତୃତୀୟ ଶ୍ରେଣୀର ସାନସିନା ଦାନଦାମନ ବିଷୟଟିକୁ ପିଲାମାନଙ୍କୁ ପାଲା ମାଧ୍ୟମରେ ଶିକ୍ଷା ଦେବ। ତାହେଲେ ଆମେ ଆଜି ପାଲା ପରିବେଷଣ କରିବା। ପାଲା ମାଧ୍ୟମରେ ତୁମକୁ ଶିକ୍ଷା ଦିଆଯିବ। ମୁଁ ଯାହା କହିବି ତୁମେ ମାନେ ତାକୁ ପାଳି ଧରିବା। ଶୁଣ ଶୁଣ ପିଲାମାନେ ଦେଇ ମନ କାନ, ଯାହା ଯାହା ବିଷୟଟି ହେବ ଆଲୋଚନା, ଗୋଟି ଗୋଟି ତୁମକୁ ମୁଁ କହିବି ବୁଝାଇ। ପରଦିନ ତୁମକୁ ଯେ ପ୍ରଶ୍ନ ପଚାରଇ, ମନ ଦେଇ ମୋ କଥାକୁ ଯିଏ ଶୁଣିଥିବ, ପଚାରିବି ଯାହାକୁ ମୁଁ ଉତ୍ତରଟି ଦେବ। ହେଲା, ତାହେଲେ ପାଲାର ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ବନ୍ଦନା ଗାଇବା। ପଞ୍ଚଦେବତାଙ୍କୁ ଟିକେ ସ୍ମରଣ କରିବା। ସେ ପଞ୍ଚଦେବତା କିଏ ସାରିଲେ? ନା ଗଣେ ନାରାୟଣେ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗତବେ ପଞ୍ଚଦେବ ନମସ୍ତୁତେ। ଆଠଶହ ବର୍ଷ ତଳର କଥା ଶୁଣିଲେ ଘୁରିବ ତୁମର ମଥା। ଲାଙ୍ଗୁଳ ନରସିଂହ ଦେବମାନେ ଜଣେ,
ଆଜ୍ଞା ତଥାପି ମନ୍ଦିର ତୋଳା ଶେଷ ନହିଲା ରେ। ବାରଶହ ବଢେଇଙ୍କ ମୁଖ୍ୟ କାରିଗର ସୁମହାରଣା ବୋଲି ନାମଟି ତାଙ୍କର। ଯେତେ ବିଦ୍ୟା ବୁଦ୍ଧି ସବୁ ଖଟାଇ ନ ଦେଲେ ମନ୍ଦିର ଦୋଳି ନଉଟି ବସାଇ ନ ପାରିଲେ। 1200 ବଢେଇଙ୍କ ମୁଣ୍ଡରେ ଯେତେ ବିଦ୍ୟା ବୁଦ୍ଧି ଥିଲା ସବୁ ବିଦ୍ୟା ବୁଦ୍ଧି ଖଟେଇ ମନ୍ଦିର ତିଆରି କଲେ, କିନ୍ତୁ ମନ୍ଦିର ଶେଷ ହେବା ପାଇଁ ଦଧିନ ଅବଧି ବସାଇଲେ ମନ୍ଦିର ଶେଷ ହେବ। ବସି ପାରିଲା ନାହିଁ। ବିଶୁ ମହାରଣା ଘରୁ ଆସିବା ବେଳେ ପୁଅଟିଏ ହୋଇଥାଏ ତା ସ୍ତ୍ରୀ କୋଳରେ। ଧର୍ମପଦ ବୋଲି ତାର ଅଟଇଲେ ନା। ଡାକ ନାମ ଦେଇଥାନ୍ତି ତାର ଘରମା। ଯେତେବେଳେ ବିଶୁ ମହାରଣା ତାଙ୍କ ଘରକୁ ଆସିଲେ ମନ୍ଦିର ତୋଳିବା ପାଇଁ, ସେତେବେଳେ ତାଙ୍କ ସ୍ତ୍ରୀଙ୍କର ଗୋଟିଏ ପୁଅଟିଏ ହୋଇଥାଏ, ଛୋଟିଆ ପୁଅଟିଏ ହୋଇଥାଏ। ତା ନାଁଟି ଦିଆହେଇଥିଲା କଣ? ତା ନାଁଟି ଦିଆହେଇଥିଲା ଧର୍ମପଦ, କିନ୍ତୁ ତାକୁ ଡାକନ୍ତି ଧରମା ନାମରେ। 12 ବରଷ ତାକୁ ଯେତେବେଳେ ବାପ ବସେଇ ତାକୁ ଅଳି କରେ। ପୁଅର ଝିଅର ମା ଦେଖିନା ବାଡ଼ିବର କରିଦେଲେ ବାନ୍ଧିନା। ଏହା ଦେଖି ତୋତେ ବାପା ଚିହ୍ନିବେ। କଣ କଲା ନା ବାପାଙ୍କ ପାଖକୁ ଯିବାକୁ ଅଳି କଲା, ନାଇଁ? ଛୋଟିଆ ପିଲାଟିଏ ହଜିଯିବୁ। 12 ବର୍ଷ ମୁଁ ମୋ ବାପାଙ୍କୁ ଦେଖିନି, ମୁଁ ଯିବି ମାନେ ଯିବି। ହଉ ଯିବୁ ଯେ ତତେ କଣ ବାପା ଚିହ୍ନି ପାରିବେ? ତୁ ଯା ଏ ବାଡ଼ି ବଳ କରି ଆଉ ତାକୁ ମୁଦି ନେଇକି ଯା। ଆଉ ବସ। ପଚାରି ପଚାରି ଧରମା ଗଲା। ବିଶୁ ମହାରଣା ଭାବ କଲା। ବାଡ଼ିବର କରି ଦେଖି ଚିହ୍ନିଲେ। ଆନନ୍ଦରେ ପୁଅକୁ କୁଣ୍ଢାଇଲେ। କଣ ହେଲା ଜାଣିଛ? ଯେତେବେଳେ ପୁଅର ଜିଗର ଦେଖିଲା ମା, ସେ କଣ କଲା ନା ଆଉ ପୁଅଟି ତମର ବାହାରିଲାଣି ବାପାଙ୍କୁ ଦେଖିବା ପାଇଁ। ସେ ବାଡ଼ିବର କରି ଆଉ ମୁଦିଟିଏ ଦେଇ ତାର ପୁଅ ହାତରେ ଛାଡ଼ିଲା। ବର୍ତ୍ତମାନ ତାକୁ ବାଡ଼ିବର କରି ନେଇ ସେ ବାପାଙ୍କ ପାଖରେ ପଚାରି ପଚାରି ବାପାଙ୍କ ପାଖରେ ଯାଇ ପହଞ୍ଚି ଗଲା। ମଉସା କୋଣାର୍କ ଯିବାକୁ ଆଉ କେତେ ବାଟ ରହିଲା କି? ଆଉ ଅଳ୍ପ ଦୂର ରହିଲା। ମଉସା କୋଣାର୍କ ଯିବାକୁ ଆଉ କେତେ ବାଟ ରହିଲା କି? ଆଜ୍ଞା କୋଣାର୍କ ଯିବାକୁ ଆଉ କେତେ ବାଟ ରହିଲା କି? ଆଉ ଅଳ୍ପ ଦୂର ରହିଲା। ଏ କୋଣାର୍କ ଏଇଠି ଦେଖାଯାଉଛି ପୁରା, ଆଉ ଅଳ୍ପ ବାଟ ଅଛି, ତମେ ଯାଅ। ବାପା ପୁଅ ତମେ କିଏ? ମତେ ବାପା ବୋଲି କାହିଁ ଡାକୁଛ? ମୁଁ ବରା ତୁମ ପୁଅ, ଯେତେବେଳେ ତମ ମୁଦି ଆଉ ବାଡ଼ି ବଳ କରି। ଆରେ ହଁ ତ, ଇଏ ତ ମୋ ବାଡ଼ି ବରକୋଳି। ଆରେ ଇଏ ତ ମୋ ମୁଦି। ତାହେଲେ ତ ମୋ ପୁଅ ଧରମା। ପଚାରି ପଚାରି ଧରମା ଗଲା। ବିଶୁ ମହାରଣାକୁ ଠାବ କଲା। ବାଡ଼ିବର କରି ଦେଖି ଚିହ୍ନିଲେ। ଆନନ୍ଦରେ ପୁଅକୁ କୁଣ୍ଢାଇଲେ। ତାହେଲେ ବାଡ଼ିବର କରି ଦେଖି
ହେଉଛି କବି ବନମାଳୀ ଦାସ। ଯଦି ସକାଳ ହେବ ସେ ସକାଳଟା କେମିତି ହବ? କବି ବନମାଳୀ ଦାସ ଲେଖିଲେ। କଣ ଲେଖିଲେ? ଆଜ୍ଞା କଣ ଲେଖିଲେ କହୁଛି ଶୁଣ। ଲେଖିଲେ ପୂର୍ବ ଆକାଶେ ନୁହେଁ ସୂରୁଜ, ପଚାରିଛନ୍ତି କଣ କେମିତି ସକାଳେ? ନା ସକାଳ ହେଲେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ କଣ ଦେଖାଯାଏ? ନା ଚାରିଆଡ ନାଲି ଦେଖାଯାଏ। ସତେ କି ନାଲି ସୂର୍ଯ୍ୟ ପଡିଛି। ତାପରେ ଆଉ କଣ ହୁଏ? ନା ଚାଳରେ ବସିକିରି କାଉଟି କା କା ଭାବେ। ଆଉ କିଏ ସେଟାକେ କାକ କହିଲେ?
ଏଇଥିପାଇଁ ଗୋଟିଏ ମୋର କଥା ମନେ ପଡ଼େ। ତୁମେମାନେ ସମସ୍ତେ ଜଗନ୍ନାଥ ମନ୍ଦିର ଦେଖିଛ। ଜଗନ୍ନାଥ ମନ୍ଦିର ଉପରେ କ'ଣ ଉଠୁଛି? ବାନା ଗୋଟେ ଉଠୁଛି, ନାଇଁ ବଡ଼ ବାନାଟେ ଉଠୁଛି। ତା କେଉଁ ରଙ୍ଗର? ନାଲି ରଙ୍ଗର ବାନାଟେ ଉଠୁଛି। ସେ ବାନା ଦେହରେ କ'ଣ ଦେଖିଛ? କିଏ କହିବ? ସେ ବାନା ଦେହରେ କ'ଣ ଦେଖିଛ? ବାନା ଦେହରେ ଦେଖିଛ କ'ଣ? ଚନ୍ଦ୍ର ଆଉ ଗୋଟେ ଟିପା। ଗୋଟେ ଚନ୍ଦ୍ରଟେ ଆଉ ଗୋଟେ ବିନ୍ଦୁଟେ ବା ଟିପାଟେ। ଆଚ୍ଛା ସେ ଚନ୍ଦ୍ରଟେ ଆଉ ବିନ୍ଦୁଟେ ସେ ଯୋଉ ବାନା ଦେହରେ କାହିଁକି ହୋଇଛି କିଏ କହିବ? ଆଜ୍ଞା ମୁଁ କହିବି। ହଁ କହ। ସେ ଟେଲର ବାଲା ସେ ବାନାଟାକୁ ତିଆରି କରିଥିଲା ତ, ତାର କପଡ଼ା ଭଳି ପଇଲା, ସେଥିପାଇଁ ସେ ଗୋଟେ ଚନ୍ଦ୍ରଟେ କରିଥିଲା, ଗୋଟେ ଫୋପାଡ଼ି ଲଗେଇଦେଲା। କହିଲା କନା ଟେଲରଟା କନା ବଳି ପଡ଼ିଲା ତ ସେ ଗୋଟେ ସେ ବାନା ଦେହରେ ଗୋଟେ ଚନ୍ଦ୍ର ଆଉ ଗୋଟେ ଟିପା କରିଦେଲା। ନା ସେ କଥା ନୁହଁ। ସେ କହିବାର ଅର୍ଥ ହଉଛି ସେ ଜଗନ୍ନାଥଙ୍କ ମନ୍ଦିର ଉପରେ ସେ ବାନାଟିଏ ସେ ଚନ୍ଦ୍ରମା ଆଉ ଟିପା ହବାର କାରଣ ହେଲା ଏଠି ଜଗନ୍ନାଥ ଯେ ଆମର କ'ଣ ଆମର କୁଳଦେବ ଆମ ହିନ୍ଦୁମାନଙ୍କର ଦେବତା ସିଏ ଯାଉଛନ୍ତି। ସେ ମୋ ମନ୍ଦିର ଉପରେ ସେ ଯୋଉ ବାନା ଦେହରେ ଚନ୍ଦ୍ରମା ଲାଗିଛି ସେ ଚନ୍ଦ୍ରମାଟି ଆଉ କେହି ନୁହଁ। ସେ ଚନ୍ଦ୍ରମାଟି ହଉଛି କ'ଣ? ଚାନ୍ଦକୁ ମାତା ବୋଲି କହି ବିଭୂତି ଦାନ କରେ ସେହି। ଜଗନ୍ନାଥ କହୁଛନ୍ତି ଏଠି ସେ ଚାନ୍ଦ ନୁହଁ ଯେ ଏ ହଉଛି ବାପା। ଚାନ୍ଦଟି ହଉଛି ବାପା। ଆଉ ଚାନ୍ଦ ଦେହରେ ଯୋଉ ବିନ୍ଦୁଟି ଦେଖୁଛ ବା ଟିପାଟି ଦେଖୁଛ ସେ ହେଉଛନ୍ତି ମା। ତେଣୁ ପ୍ରଥମେ ମୁଁ ସୂଚାଇ ଦେଉଛି କିଏ ଜଗନ୍ନାଥ କହୁଛନ୍ତି। ତେଣୁ ମୋତେ ଆଗ ଲାଗୁଛି ମୋ ମନ୍ଦିର ଉପରେ ମୁଁ ତାଙ୍କୁ ଉପରେ ରଖିଛି କାହିଁକି ନା ବାପା ମାଙ୍କୁ ମୁଁ ଆଗ ଉପରେ ରଖିଛି। ଆଗ ପ୍ରଥମେ ବାପା ମାଙ୍କୁ ପୂଜ, ତାପରେ ମୋତେ ଆସି ପୂଜା କରିବାରେ। ତେଣୁ ପ୍ରଥମେ ଆଗ ବାପା ମାଙ୍କୁ ସମ୍ମାନ ଦେବା, ତାପରେ ଯିବା ଅନ୍ୟ ଦେବତାଙ୍କୁ ପୂଜା କରିବା। ଯେତେବେଳେ ଦଧିନଉତି କଷା ସରିଲା, ଧରମା ଦଧିନଉତି କଷାଇ ସାରିଲା ପରେ ଅନ୍ୟ କାରିଗର ମାନେ ବିଶୁ ମହାରାଣାଙ୍କ ପାଖକୁ ଆସିଲେ। ସେମାନେ ପଚାରିଲେ ଯେ ମହାରାଣାଏ ତୁମ ପୁଅ ଏ ଦଧିନଉତି କଷେଇଲା, ଯଦି ରାଜା ଏ କଥା ଜାଣିବେ ତାହେଲେ କ'ଣ ହବ ଜାଣିଛ? ନା କ'ଣ ହବ? ସେ ଆସି କହୁଛନ୍ତି ସାମାନ୍ୟ 12 ବରଷର ପିଲା ଦଧିନଉତିକୁ ବସାଇ ଦେଲା। ରାଜା ଯଦି ଏ କଥାକୁ ଜାଣିବେ 12 ବଡ଼େଇଙ୍କ ମୁଣ୍ଡ କାଟିବେ। ତୁମକୁ କିଏ
ଦଧିନଥି ବସେଇଛି ବୋଲି ରାଜା ମୋତେ ଜାଣିବେନି। ମୁଁ ଦଧିନଥି ବସେଇଛି ବୋଲି ରାଜା ରାଜା ମୋତେ ଜାଣିବେନି। ତେଣୁ ତୁମେ ଆଉ କାନ୍ଦ ନାହିଁ। ବାପା ତୁମେ ଆଉ କାନ୍ଦ ନାହିଁ। ତେଣୁ ତାଙ୍କ ଆଖି ତାପରେ ସେ ଲୁହ ପୋଛିଦେଲା ଏବଂ କହିଲା ମୋ ଜୀବନ ପଛେ ଯାଉ, ତେଣୁ 1200 ବଢ଼େଇଙ୍କର ଜୀବନ ରହୁ। ମୋ ଜୀବନ ପଛେ ଯାଉ 1200 ବଢ଼େଇଙ୍କର ଜୀବନ ରହୁ। ବସ। ସୂର୍ଯ୍ୟ ଉଦୟ ହୋଇବା ଆଗରୁ ମନ୍ଦିରକୁ ଚଢ଼ି ଗଲା। ଚନ୍ଦ୍ରଭାଗା ନଦୀ ମଝିକୁ ଯେତେବେଳେ ହସିବାକୁ ସେ ଡେଇଁଲା। ଏବେ କଣ ହେଲା ନା ଏତିକି କହି ବାପାଙ୍କ ଠାରୁ ଅନୁମତି ନେଇ କହିଲା ବାପା ମୋତେ ଟିକେ ଅନୁମତି ଦିଅନ୍ତୁ, ମୁଁ ଚନ୍ଦ୍ରଭାଗା ନଦୀ ଉପରକୁ ଯାଇ ଅନୁମତି ନେଇ ଚନ୍ଦ୍ରଭାଗା ନଦୀ ଉପରକୁ ଯାଇ ପଡ଼ିବା ପୂର୍ବରୁ ବାପା କହିଲା ମାଆଙ୍କୁ ଟିକେ କହିଦେବ ଯେ ମୋର ମାଆଙ୍କ ସାଙ୍ଗରେ ଆଉ ଦେଖା ସାକ୍ଷାତ ହୋଇପାରିବ ନାହିଁ, ଏଠିକି ଯାଇ ମୋ ମାଆଙ୍କୁ କହିବ। ତେଣୁ ତାଙ୍କଠାରୁ ଅନୁମତି ନେଇ ସେ ଚନ୍ଦ୍ରଭାଗା ନଦୀ ଉପରକୁ ନଦୀ ମଝିକି ଦେଇ ପଡ଼ିଲା। ନାହିଁ ଧର୍ମପଦ ଅଛି ତାର କଥା, ଦେଶ ପାଇଁ ଯାହା କଲା। ସାନ ସିନା ଅଟେ ଦାନତା ମହାନ, କାଳକୁ ଯଶ ରଖିଲା। ଆଜି ଆଉ ଧର୍ମପଦ ନାହିଁ, କିନ୍ତୁ ସେ ଯାହା କରିଗଲା ଆମ ଦେଶ ଓ ଜାତି ପାଇଁ ସେ କାଳ ଦୋଷ ରହିଗଲା ରେ। ଏହିଠାରେ ବିଷୟଟି